ଯନ୍ତ୍ରର ନାମ କଣ? ଅଗ୍ନି ନିର୍ବାପକ ଯନ୍ତ୍ର। ଅଗ୍ନି ନିର୍ବାପକ ଯାହାର ଇଂଲିଶ ନାମ ହଉଛି ଫାୟାର ଏକ୍ସଟିଂଗୁଇଶର। କଣ? ଏହାର କାମ କଣ? ନିଆଁ ଲିଭେଇବା। କୋଉ ପ୍ରକାର ନିଆଁ? ଆଚ୍ଛା, ଇଲେକ୍ଟ୍ରିକ ନିଆଁ ଆଉ ପେଟ୍ରୋଲ ନିଆଁ ଲାଗିଲେ ଆମେ ଏହାକୁ ୟୁଜ କରିବା ହେଲା। କାହିଁକି ଏଟାକୁ ଆମେ ୟୁଜ କରିବା ସେଇ ନିଆଁରେ, ସେ ପେଟ୍ରୋଲ ନିଆଁ ହଉ ବା ଇଲେକ୍ଟ୍ରିକ ସର୍ଟ ସର୍କିଟ ନିଆଁକୁ କାହିଁକି ଆମେ ପାଣି ନ ଢାଳିକି ଏଟାକୁ କାହିଁ ୟୁଜ କରିବା ଜାଣିଛ କି? କାହିଁକି? କାରଣ ଯଦି ଆମେ ପେଟ୍ରୋଲ ନିଆଁରେ ଆମେ ପାଣି ପକେଇବା ତାହେଲେ ପାଣି ଉପରେ ପେଟ୍ରୋଲ ଭାସେ, ପାଣି ଉପରେ ପେଟ୍ରୋଲ ଟା ଭାସେ, ତେଣୁ ତା ଉପରେ କୌଣସି ପ୍ରଭାବ ପକେଇ ପାରିବ ନାହିଁ। ସେ ନିଆଁ ଉପରେ ପାଣିର କୌଣସି ପ୍ରଭାବ ପକେଇ ପାରିବ ନାହିଁ। ଆଉ ଗୋଟେ କଥା ହେଲା, ପାଣି ଯଦି ପକେଇବା ପେଟ୍ରୋଲ ନିଆଁରେ, ପାଣିରେ ଯୋଉ ଆମର ହାଇଡ୍ରୋଜେନ ଅକ୍ସିଜେନ ଦିଟା ମିଶିକି ଜଳ ସୃଷ୍ଟି ହେଇଛି, ଜଳ ଅଣୁ, ତେଣୁ ସେ ଡିଭାଇଡ ହେଇଯାଏ ହେଲା। ହାଇଡ୍ରୋଜେନ ଅକ୍ସିଜେନ କଣ ହେଇଯାଏ? ଡିଭାଇଡ ହେଇଯାଏ, ଅଲଗା ଅଲଗା, ଯାହା ଫଳରେ ଆହୁରି ନିଆଁଟା ଆହୁରି ଦ୍ରୁତ ଭାବରେ ସେ ଜଳିବ। ସେଥିପାଇଁ ବୈଜ୍ଞାନିକ ମାନେ କଣ କଲେ ନା ଏଇଭଳି ଗୋଟେ ଯନ୍ତ୍ର ବାହାର କଲେ, ଯାହାର ନାଁ ହଉଛି ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଂଗୁଇଶର। ୟା ଭିତରେ ଯୋଉ ଗ୍ୟାସ ଟା ଅଛି ସେଟା ତା ନାଁ କଣ? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ହେଲା। କଣ ଅଛି? ତାହେଲେ ବର୍ତ୍ତମାନ ଆଜି ତମକୁ ମୁଁ ଶିଖେଇବି ୟାକୁ କେମିତି ଆମେ ଚଲେଇବା। ସମସ୍ତେ ଶିଖ ହେଲା, କାରଣ ସମସ୍ତେ ଶିଖିବା ଜରୁରୀ। ଆଜି ସ୍କୁଲରେ ଏଇ ଜିନିଷଟା ଅଛି। କୋଉ ଜାଗାରେ ମନେକର ଅଘଟଣ ଘଟିଲା, ନିଆଁ ଲାଗିଲା, ସଙ୍ଗେ ସଙ୍ଗେ ଅଫିସ ଘରୁ ଏଇଟା ନେଇକି ତାର ଯେମିତି ନିଆଁଟା ଲିଭେଇ ପାରିବ, ସେ ନିଆଁଟାକୁ ୟାର ଯେମିତି ବ୍ୟବହାର କରିକି ତମେ ନିଆଁଟା ଲିଭେଇ ପାରିବ। ନିଆଁ ଜଳୁଥିବ, ତମେ ଟେକଟେକିଆ ନେଇକି ଯାଇକି ଧରିଥିବ, କିନ୍ତୁ ବ୍ୟବହାର କରିପାରୁଥିବନି। ତେଣୁ ବର୍ତ୍ତମାନ ଆମେ ୟାର ବ୍ୟବହାର ଶିଖିବା। ଶିଖିବ ନା ଶିଖିବନି ହେଲା। ପ୍ରଥମେ ୟାର ଦେଖ ଗୋଟେ ସର୍ଟକଟ ଟି ଦେଇଦେଇଛି ପାସ୍। କଣ? ପାସ୍। ପି ରେ ହେଲା ପୁଲ ଦ ସେଫ୍ଟି ପିନ୍ ଅର ରିଙ୍ଗ। ପୁଲ ଦ ସେଫ୍ଟି। ଦେଖ ୟାର ଏଇଠି ଗୋଟେ ପିନ୍ ଅଛି, ଦେଖା ହଉଛି, ଏଇଟା ଗୋଟେ ପିନ୍। ଏଇ ପିନ୍ ଟାକୁ ପ୍ରଥମେ ବାହାର କର। ପ୍ରଥମେ ସଙ୍ଗେ ସଙ୍ଗେ ଯୋଉଠି ନିଆଁ ଜଳୁଛି ନେଇକି ରଖି ସାଙ୍ଗେ ସାଙ୍ଗେ ପିନ୍ ବାହାର କରିବୁ। ଆଉ ରିଙ୍ଗ ଏଇଠି ଗୋଟେ ଦେଖ, ଏଟା ଗୋଟେ ଅଛି ତ୍ରିଭୁଜ ଆକାର ଗୋଟେ ରିଙ୍ଗ ଅଛି, ଏଟାକୁ ବାହାର କରିଦବ ହେଲା। ବାହାର କରିଦେଇ ପକେଇଦବ। ପିନ୍ ଟା ତାର ଏଇଠି ଝୁଲିକି ରହିଲା। ଏରେ କହୁଛି ଏମ୍ ଦ ନୁଜଲ ଏଟ୍ ଦ ବେସ୍ ଅଫ ଦ ଫାୟାର। ନୁଜଲ ହେଲା ଏଇଟାକୁ ନିଆଁର ଯୋଉଠି ନିଆଁ ଜଳୁଛି ସେଇଠି ଏମ୍ କର, ମାନେ ଦେଖାଅ ହେଲା। ବୁଝିପାରିଲ ନା? ଦେନ୍ एस कौची स्क्वीज द हैंडल टू रिलीज एक्सटिंग्विशिंग एजेंट। या भीतर जो एक्सटिंग्विशिंग एजेंट टा अछि, निया लिभेवा पई जो कारकटा अछि, या भीतर कार्बन डाइऑक्साइड, ताकू कोन करबा? बाहर करबा। केमिति बाहर करबा ना स्क्वीज, ताकू एटा को कोन करबा? चापीबा। कोन करबा? चापीबा। देन एस और कौची लास्ट एस रे स्वीप द नोजल साइड टू साइड। एटी निया जळुची, तमे एटा चिपिकी धरिकी सुइप। सुइप माने कोन? झाड़ू करबा। तमे एटा झाड़ू करियो एंती एंती। बुझि पाइलो? बुझि पाइलो ना? एटा थिला अग्नि निर्वापक यंत्र बा फायर एक्सटिंग्विशर। आमे तार व्यवहार केमिति करबा बुझि पाइलो ना? एबे आमे प्रैक्टिकल आउ गुटे दिन करबा, नेकी गुटे जागा निया जळैची आमे यार प्रैक्टिकल करबा। बुझिला? ठीक अछि, रख देबा।